ହେଲେ ବାବୁ ଏତେ ବଡ଼ ସହର ଆଖେଇ ପାଉନି, ପାଠଶାଠ ବି ବେଶୀ ପଡ଼ିନି, କୋଉଠି କାହା ପାଖକୁ ଯିବି, କିଏ ମତେ ଚାକିରି ଦବ? ତମେ ଯାହା ଅନୁମାନ କରୁଛ ସେ ସବୁ ସତ? ହଁ ଦିଦି, ସେଇ ସତ କଥାଟା ମୋ ବୁଢୀ ମାକୁ ମୁଁ ଖାଲି ଜଣେଇବାକୁ। ଷଡ଼ଯନ୍ତ୍ରର ଏ ଅଧର ଦରିଆ ଭିତରେ ମୋ ଠିକଣା ହଉଛି ଜୀବନୀ ତ ନା, ତଥାପି ମତେ ଚାଲିବାକୁ ହବ, ଠିକଣା ହଜିବା ପର୍ଯ୍ୟନ୍ତ ଚାଲିବାକୁ ହବ, ମତେ ଚାଲିବାକୁ ହିଁ ହବ। ଏବେ ସେ ମଉସାଙ୍କୁ ଦେଖିଲା ପରେ ମତେ ଯେମିତି ଲାଗିଲା ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ। ବଡ଼ ଭାଇ ମା ମୋ ବୋଉକୁ କହିଦବ ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡି ଚାଲିଗଲା। ଗୋପଦଣ୍ଡ ହେଇଗଲା କାନୁ ପାଇଁ ମନ ଆଖି